ଏସବିଆଇ ଗ୍ରାହକଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଯଦି ଆପଣମାନଙ୍କର ଏସବିଆଇ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି, ତେବେ ଜାଣି ରଖନ୍ତୁ, ଆପଣ ସମସ୍ତଙ୍କୁ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ତେବେ କେମିତି ପାଇବେ, କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଆମେ ଡିଟେଲରେ ଜାଣିବା। ଏନେଇ ମଧ୍ୟ ଏସବିଆଇ ପକ୍ଷରୁ ବଡ଼ ସୂଚନା ଜାରି ହେଲା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଏକ ବଡ଼ ଅପଡେଟ୍ ଆସୁଛି। ଏସବିଆଇ ଶିଶୁ ମୁଦ୍ରା ଋଣ ଏକ ବିଶେଷ ପ୍ରକାର ମାଇକ୍ରୋ ଫାଇନାନ୍ସ ଯୋଜନା, ଯାହା ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଦିଆଯାଉଛି। ଏହା ତିନି ପ୍ରକାର ମୁଦ୍ରା ଋଣ ମଧ୍ୟରୁ ଅନ୍ୟତମ, ଯେଉଁଥିରେ ଶିଶୁ, କିଶୋର ଓ ତରୁଣ ମଧ୍ୟ ଥାଏ। ତେବେ ଏହି ଅଧିକାର ସବୁଠାରୁ ଛୋଟ ପରିମାଣର ଋଣ ଯୋଜନା ଅଟେ, ଯାହାର ଉଦ୍ଦେଶ୍ୟ ଛୋଟ ବ୍ୟବସାୟ ଏବଂ ସ୍ୱୟଂ ରୋଜଗାରକୁ ପ୍ରୋତ୍ସାହିତ କରିବା। ତେବେ ଏସବିଆଇ ଶିଶୁ ମୁଦ୍ରା ଋଣ ଯୋଜନାର ଗୁରୁତ୍ୱପୂର୍ଣ୍ଣ ବିଶେଷତା ଗୁଡ଼ିକ ହେଲା, ଏହି ଯୋଜନାରେ 50,000 ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଲୋନ୍ ନେଇପାରିବେ। ତେବେ ଏହାର ଋଣ ହାର ବ୍ୟାଙ୍କ ନିର୍ଦ୍ଧାରିତ କରିଥାଏ। ପାଖାପାଖି 10ରୁ 12% ମଧ୍ୟ ପର୍ଯ୍ୟନ୍ତ ଲୋନ୍ ସୁଧ ହାର ରହିଥାଏ। ତେବେ ଏହି ଋଣର ରିପେମେଣ୍ଟ ସାଧାରଣତଃ 3ରୁ 5 ବର୍ଷ ମଧ୍ୟ ହୋଇଥାଏ। ତେବେ ଏହି ଋଣ ବ୍ୟବସାୟୀ, ମହିଳା ଉଦ୍ୟୋଗୀ, ଷ୍ଟାର୍ଟଅପ୍ ଓ ଅନ୍ୟାନ୍ୟ ଛୋଟ ବ୍ୟବସାୟକୁ ସାହାଯ୍ୟ ପାଇଁ ମଧ୍ୟ ଦିଆଯାଇଥାଏ। ତେବେ ଏହି ଯୋଜନାରେ ଆବେଦନ କରିବା ପାଇଁ, ଅର୍ଥାତ୍ ଲୋନ୍ ନେବା ପାଇଁ ହେଲେ ଆପଣ ନିକଟତମ ଏସବିଆଇ ଶାଖାକୁ ଭିଜିଟ୍ କରି ଏହାର ଫର୍ମ ଫିଲ୍ଅପ୍ କରି ମଧ୍ୟ ଲୋନ୍କୁ ପାଇପାରିବେ। ତେବେ ଏଥିରେ ଆବଶ୍ୟକୀୟ document voter ID card, ଆଧାର କାର୍ଡ, ପାନ୍ କାର୍ଡ, ବ୍ୟବସାୟିକ ଯୋଜନା, ଏମିତିକି ଆବଶ୍ୟକୀୟ ତଥ୍ୟ ତଥା ଡକ୍ୟୁମେଣ୍ଟ ଦରକାର ପଡ଼ିଥାଏ, ଯାହାଦ୍ୱାରା ମଧ୍ୟ ଏସବିଆଇ ତରଫରୁ ମିଳୁଥିବା ଶିଶୁ ମୁଦ୍ରା ଋଣ, ଯାହା ମଧ୍ୟ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଆସିଥାଏ, ଯେଉଁଥିରେ ଆପଣମାନେ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମଧ୍ୟ ପାଇପାରିବେ। ତେବେ ଆପଣମାନଙ୍କର ଏସବିଆଇରେ ଆକାଉଣ୍ଟ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।